ନିଜ କ୍ଷେତରେ ଜାଣିଶୁଣି ଫସଲ ଉଜାଡ଼ିବାକୁ ନେଇ ଆକ୍ରମଣ ଜଣେ ଆହତ ଗିଆ ପୋଲିସଠାରୁ ପ୍ରକାଶ ଯେ ଉକ୍ତ ଥାନା ଅନ୍ତର୍ଗତ ଷଡ଼ଙ୍ଗୀ ଗ୍ରାମରେ ଫସଲ ଉଜାଡ଼ିବା ନେଇ ଘଟିଛି ଏକ ମରଣାତ୍ମକ ଆକ୍ରମଣ ଏହି ଘଟଣାଟି ଚଳିତ ମାସ ପାଞ୍ଚ ତାରିଖରେ ଘଟିଥିଲା ସେହି ଗ୍ରାମର ଦୁଃଶାସନ ଦେହୁରୀ ବଳଦ ପୁରାଇ କ୍ଷେତରେ ଥିବା ଫସଲକୁ ଖୁଆଇ ଉଜାଡ଼ି ଦେଇଥିବାର ଅନୁଭବ କରି ସେହି ଗ୍ରାମର ମଳୟ ଦେହୁରୀ ବୟସ ଷାଠିଏ ବର୍ଷ ସନ୍ଧ୍ୟା ସମୟରେ ଦୁଃଶାସନ ଘର ଆଗରେ ପାଟିତୁଣ୍ଡ ସହିତ ଗାଳିଗୁଲଜ ସହ ସାଥିରେ ଧରିଥିବା ଏକ ଠେଙ୍ଗାରେ ଦୁଃଶାସନକୁ ପିଟିଥିଲେ ଗୁରୁତର ଭାବରେ ଆହତକୁ ତୁରନ୍ତ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଉକ୍ତ ଘଟଣା ସମ୍ପର୍କରେ ଆହତ ଦୁଃଶାସନ ଗନ୍ଦିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପୋଲିସ ପକ୍ଷରୁ କେସ୍ ନମ୍ଘର ଦୁଇଶହ ପଞ୍ଚାନବେ ବାଇ ଚବିଶ ଶହେ ଛବିଶ ଶହେ ସତର ଶହେ ନଅ ବାଇ ତିନିଶହ ଏକାବନ ବିଏନ୍ଏସ୍ରେ ମାମଲା ରୁଜୁ କରିଥିଲା ଆଜି ଅଭିଯୁକ୍ତ ଘରେ ଲୁଚି ରହିଥିବାର ଖବର ପାଇ ଥାନା ଅଧିକାରୀ ସଲିଲ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ତା'ର ଘରୁ ଯାଇ ତାକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ ନାଗରାଜ ନ୍ୟୁଜ୍